ଖସିପ୍ରଥାର ଅନ୍ତର୍ଗତ ବେଲବାହାଳି ଗାଁର ଜଗନ୍ନାଥ ମନ୍ଦିର ହୁଣ୍ଡି ଭାଙ୍ଗି 10,000 ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣାରେ ଖସିପୁରା ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା ଦିନ ତମାମ ତନାଘନା ଜାରି ରଖିଥିବା ବେଳେ ଗତକାଲି ରାତିରେ କେନ୍ଦୁଝରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମନ୍ଦିର ପରିସରରେ ପଡ଼ିଥିବା ହୁଣ୍ଡି ବାକ୍ସ ଏବଂ ଭଙ୍ଗା ତାଲାକୁ ନେଇ ଛାନ୍ଭିନ୍ ଜାରି ରଖିଛି। ଏଥିସହିତ ମନ୍ଦିର ନିକଟରେ ଲାଗିଥିବା ସିସିଟିଭି ଫୁଟେଜ୍ର ସହାୟତା ମଧ୍ୟ ନିଆଯାଇ ଚୋରି ସମ୍ବନ୍ଧରେ ଅଧିକ ଖୋଳତାଡ଼ ଜାରି ରଖିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ହୁଣ୍ଡି ଚୋରି ଉପରୁ ପର୍ଦ୍ଦା ହଟିବ ବୋଲି ପୋଲିସ କହିଛି। ସେପଟେ ହୁଣ୍ଡି ଚୋରି ପରେ ମନ୍ଦିରର ନୀତିକାନ୍ତି ବନ୍ଦ ରଖାଯାଇଥିବା ବେଳେ ଆଜି ବିଧି ମୁତାବକ ମନ୍ଦିର ଶୋଧନ କରାଯିବା ପରେ ପୁନର୍ବାର ଦିଅଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ପୋଲିସର ତନାଘନା ପରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଚୋରମାନଙ୍କ ମନରେ ଛାନିଆ ପଶିଥିବା ଦେଖିବାକୁ ମିଳିଛି। ପଲୁଆ ବାରହା ଓ ପଲୁଆ ହାତୀଙ୍କର ଉପଦ୍ରବ। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଧାନ ଚାଷରେ ତେଲକୋଇ ବ୍ଲକ ଆଗଧାଡ଼ିରେ ଥିବାବେଳେ ହାତୀ ଓ ବାରହାଙ୍କ ଉପଦ୍ରବ ଚାଷୀ ହତାଶ ହେବାକୁ ପଡ଼ୁଛି। ଅନେକ ପରିଶ୍ରମ ଋଣ କରଜ କରି ଧାନ ଫସଲ ଫଳେଇଛି ଚାଷୀ। ସାରା ରାତି ଉଜାଗର ରହି ବିଲ ହୁଡ଼ାରେ ଜଗି ବସିଥିଲେ ସୁଦ୍ଧା ହାତୀ ପୋଲ କ୍ଷେତରେ ପଶି ବାହାରୁଥିବା ଧାନକୁ ଖାଇ ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଚାଷୀକୁଳ ମୁଣ୍ଡରେ ହାତ ଦେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଗରୁ ପଛରୁ ଧକ୍କା ଦେଲା ଦୁଇଟି ଟ୍ରକ୍, ଘଟଣା ସ୍ଥଳରେ ଦୁଇଟି ଟ୍ରକ୍ ଫେରାର, ଅଳ୍ପକେ ବଞ୍ଚିଲେ କାର୍ରେ ବସିଥିବା ଚାରିଜଣ ବ୍ୟକ୍ତି। ଘସିପୁରା ଥାନା ବେଲବାହାଳି ଯିବା ରାସ୍ତାର ଦୋଛକି ମହିମା ହୋଟେଲ ସାମ୍ନା 20 ନମ୍ବର ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଫଳରେ ଯୋଡ଼ାରୁ ଭୁବନେଶ୍ୱର ଯାଉଥିବା କାର OD-33AC-2457 ଗାଡ଼ିଟି ପଛପଟୁ ଗୋଟିଏ ଟ୍ରକ୍କୁ ଧକ୍କା ଦେଇଥିଲେ। ସଙ୍ଗେ ସଙ୍ଗେ ଆଉ ଗୋଟିଏ ଟ୍ରକ୍ ଦ୍ରୁତଗତିରେ ଆସି କାର୍ ପଛପଟୁ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ଅଳ୍ପକେ ବଞ୍ଚିଲେ ଚାରିଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। କାର୍ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି, କିନ୍ତୁ ଦୁଇଟି ଯାକ ଟ୍ରକ୍ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଥିବା ଦେଖିବାକୁ ମିଳିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଚାରିଜଣଙ୍କୁ କାର୍ ଗାଡ଼ିରୁ ଉଦ୍ଧାର କରି ପୋଲିସ ଏବଂ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆଜି ଜଗତଜନନୀ ମା ଦୁର୍ଗାଙ୍କର ଆବାହନକୁ ସ୍ୱାଗତ ଜଣାଇ କଟକ ଜିଲ୍ଲା ସାଲେପୁର ବ୍ଲକ ମା ଦୁର୍ଗାପୂଜା କମିଟି ଭୀମଦାସପୁର ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ମା ଦୁର୍ଗାଙ୍କର ସପ୍ତମୀ ପୂଜା ପାଇଁ 108 କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ମାଙ୍କର ସପ୍ତମୀ ପୂଜା ଅବସରରେ ଆଖପାଖ 5-6 ଖଣ୍ଡି ଗାଁର ଶତାଧିକ ମହିଳା ଓ ପୁରୁଷ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ନିକଟସ୍ଥ ଗୋବରୀ ନଦୀରୁ କଳସରେ ଜଳ ଆଣି ଓ ନବପତ୍ରିକା ଆଣି ମାଙ୍କ ମଣ୍ଡପରେ ପହଞ୍ଚିବା ପରେ ମାଙ୍କର ସପ୍ତମୀ ପୂଜା ଆରମ୍ଭ ହୋଇଥିଲା। ମାନବିକତା ଭୁଲିଗଲେ ତେଲକୋଇ ଅବକାରୀ ଅଧିକାରିଣୀ, 9 ମାସର ଶିଶୁଠାରୁ ଛଡ଼େଇ ଆଣିଲେ ଶିଶୁର ମାଆକୁ। ମହିଳା ହୋଇ ମଧ୍ୟ ଜଣେ ମାଆର ମମତାକୁ ବୁଝିପାରିଲେ ନାହିଁ, ମା ପାଖରୁ ଜଣେ ଶିଶୁର ଅଧିକାରକୁ ଛଡ଼ାଇ ନେଲେ। ସ୍ତନ୍ୟପାନ କରୁଥିବା ଶିଶୁକୁ ଦୀର୍ଘ ସମୟ ଧରି ମାଆଠାରୁ ଅଲଗା କରି ରଖିଥିଲେ, ଯାହା ସମ୍ବିଧାନ ବିରୋଧୀ ବୋଲି ଅଭିଯୋଗ ହୋଇଥିବାବେଳେ ଅବକାରୀ ଅଧିକାରିଣୀ ଏଭଳି କାର୍ଯ୍ୟକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି। ଏପରି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ। ସୂଚନା ମୁତାବକ ତେଲକୋଇ ଅବକାରୀ ବିଭାଗ ପକ୍ଷରୁ ସ୍ଥାନୀୟ ଅଧିକାରୀଙ୍କ ନେତୃତ୍ୱରେ ତେଲକୋଇର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ବେଳେ ଭୋର ସମୟରେ ଭୀମକାଣ୍ଡ ପଞ୍ଚାୟତ କୋଇଲିସୂତା ଗାଁରେ ଚଢ଼ାଉ କରାଯାଇଥିଲା, ଫଳରେ ପୀତାମ୍ବର ମାଝୀଙ୍କ ଘରୁ 7 ଲିଟରରୁ ଅଧିକ ମହୁଲି ମଦ ଜବତ କରାଯାଇଥିଲା। ତେବେ ବେଆଇନ ମଦ କାରବାର ଅଭିଯୋଗରେ ଅବକାରୀ ଅଧିକାରିଣୀ ପୀତାମ୍ବର ମାଝୀଙ୍କ ପତ୍ନୀ ଫୁଲ ସୋରେନ ବୟସ 27 ତାଙ୍କୁ ଗିରଫ କରି ଆଣିଥିଲା, ମାତ୍ର ଫୁଲଙ୍କର 9 ମାସର ସନ୍ତାନକୁ ନ ଆଣି ଛାଡ଼ି ଦେଇଥିଲା।